गुड मॉर्निंग फ्रेंड्स सकाल गुरुत्वपूर्ण खबर में पुणी थे आपण को स्वागत करछि मोजिता फ्रेंड्स प्रत्येक दिन भली बहुत गुड़े बचा बचा खबर सहित जहाँकि योजना नियुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण यह खबर भितर रही महामारी केते आक्रांत केउ जिलू केते सुस्थ होती संपूर्ण खबर आम यह भिडियो मध्यम रही तेणु आपण मैंने 2 मिनिट अधिक समय दे यह वीडियो को शेष पर्यंत देखंतु एवं आज दिन खबर जानापी आपन को कौन वीडियो किंबा न्यूज पेपर देखा पड़ोनी से चलतु डेरी नक वीडियो पर नजर पकड़ा पूर्व जदि आम चैनल नुआ हो वीडियो देखुं तो तले दिखाई नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे ऑल नोटिफिकेशन दबाई दिंतु कारण प्रतिदिन एमती लाटेस्ट अपडेट हेल्पफुल वीडियो सर्वप्रथम पाइबापी आम सह जोड़ हो रही था जहाद्वारा आम जब नुआ वीडियो आणव आपण पाखे पहुँच सर्वप्रथम नंबर 1 अंगनवाड़ी पाचिका शिक्षा मंत्रालय गाइडलाइन देश में स्कूल अक्टोबर मध्य भागर क्रमबद्ध तालिका खोल एणु स्कूल मध्याह्न भोजन बा मिड डे मिल हाइजेनिक तालिका प्रस्तुत होगा दरकार एथि केंद्र शिक्षा मंत्रालय मध्याह्न भोजन प्रस्तुत एवं वितरण पर प्रोटोकॉल जारी करते तेज यह द्वारा सुनिश्चित कर पिला उत्तम खाद्य स्वास्थ्य पर ध्यान दि जाए से पुष्टिकर खाद्य परसा तेरे मध्याह्न भोजन रोषे समय हाथ में मुदी चूड़ी किंबा नेल पॉलिश व्यवहार करेंगे ना या निश्चित करने काम जिला और ब्लॉक प्रशासन कहीं भी मिड डे मिल कर्मचारी जमी महामारी संक्रमित नथिबे ता उपरे मध्य नजर रखा सहित रोषे करने पूर्व कुक और हेल्पर को निजर एवं परिवार लोकों स्वास्थ्य रिपोर्ट स्कूल में दाखल करने को हेबो स्कूल भीतर को प्रवेश करने पूर्व थर्माल स्क्रीन से कराइबे एवं सेमानकु मास्क पिंधिबा मध्य बाध्यतामूलक करा जायछि। नंबर 2 वर्तमान अमेजन बुक करें ट्रेन टिकेट मिलिबा कैशबैक अमेजन इंडिया जरिया वर्तमान ट्रेन टिकेट मध्य बुक करें तेरे एथि अमेजन और आईआरसीटीसी मध्य चुक्ति होइछि एवं अमेजन निज वेबसाइट टिकेट रिजर्वेशन कराइले प्रथम टिकेट बुकिंग रे 10% कैशबैक देव एवं प्राइम यूजर मान को 12% कैशबैक देव एवं कैशबैक ऑफर सीमित समय पर रही तेरे नुआ फीचर अनुଯାयी प्रारंभिक अवधि पर कंपनी सेवा एवं पेमेंट गेटवे ट्रांजेक्शन चार्ज रु रिहाती मिलिबो यह लिमिटेड प्रीपेड ऑफर एवं अमेजन ट्रेन टिकेट बुकिंग ऑफर एंड्रॉइड एवं आईओएस उभय आप यूजर्स उपलब्ध अटे तेज अमेजन प्लेटफॉर्म आपण थरके 6 जन ट्रेन टिकेट बुकिंग करेंगे एवं तत्काल टिकेट बुकिंग मामला रे गोटे ट्रांजेक्शन 4 जन टिकेट बुकिंग करेंगे। नंबर 3 WHO चेतावनी महामारी संक्रमण बढ़िले प्रति 16 सेकेंड जन्म नेबे गोटे शिशु मृत विश्व स्वास्थ्य संगठन WHO एवं यूनिसेफ और यार सहयोगी संगठन को नहीं महामारी को नहीं चेतावनी जारी करछि तेबे यह अनुसार महामारी कारण गर्भवती महिला एवं तांको गर्भरे थिबा शिशु को विपद रही तेबे WHO एक रिपोर्ट जारी करछि जे महामारी बढ़िले प्रति 16 सेकेंड एक मृत शिशु जन्म नेबे एवं प्रति वर्ष 20 लाख अधिक स्टिप्लात मामला सामना को आसीबो तेबे रिपोर्ट अनुसार एथिरे अधिकांश मामला विकासशील देश रे देखिबाको मिलिबो तेबे WHO गुरुवार प्रकाशित रिपोर्ट रे घोषणा करिथिला जे प्रत्येक वर्ष प्राय 20 लाख शिशु मृत जन्म स्टिलबाथ होइथांती एवं मामला रे अधिकांश विकासशील देश रे देखिबाको मिलिबो बोली WHO कहिछि। नंबर 4 पूजा छुट्टी पर खोलिपारे स्कूल कैंपस सफाई एवं भित्तिभूमि सजाड़िबाको निर्देश महामारी कटकणा मध्य राज्य में खोलिपारे स्कूल तेबे महामारी पे पाखापाखि 6 मास हेब राज्य में समस्त सरकारी एवं घरोई स्कूल बंद रही तेबे एते दिन धरी स्कूल गुड़िक बंद थिबारु कैंपस सफाई एवं भित्तिभूमि सजाड़िबाको निर्देश दियाइछि याकु दृष्टि रखी शिक्षक हेडक्वार्टर न छाड़िबाको मध्य कुहाଯାଇଛି तेबे स्कूल भित्तिभूमि को महामारी पूर्व स्थिति को फेरी आनिबा दिगरे समस्त कार्य करिबा लागि कुहाଯାଇଛି एवं यार उल्लंघन कले घटना को गुरुतर सहित नियाजिबा बोली मध्य सूचना रही एवं एथि सहित जुलाई एवं अगस्त मास मध्याह्न भोजन रोषे एवं सहयोगी पाउण बाबद 31 कोटी 81 लाख 58,400 टंका मंजूर होइछि। नंबर 5 किसान क्रेडिट कार्ड रे 3 लाख टंका ऋण देवाको अनुरोध केंद्र अर्थमंत्री निर्मला सीतारमण को केंद्र मंत्री धर्मेंद्र प्रधान चिठी तेबे ओडिशा रे ओमफेड दूध चाषी किसान क्रेडिट कार्ड जरिए किंबा केसीसी माध्यम 3 लाख टंका पर्यंत ऋण देवाई अनुरोध करिसेंती तेबे ही मामला व्यक्तिगत हस्तक्षेप कर चाषी स्वार्थ को दृष्टि रखी उपयुक्त कार्यानुष्ठान नेबाई केंद्र मंत्री को धर्मेंद्र प्रधान चिठी लिखि अनुरोध करिसेंती तेबे बैंक माध्यम ओमफेड दूध चाषी मानक किसान क्रेडिट कार्ड रे 3 लाख टंका पर्यंत ऋण देवा व्यवस्था थिले मध्य कौनसी बैंक ऋण देवाक इच्छा प्रकाश करुनथिबा अभियोग होइछि तेणुकरी एही मामलार व्यक्तिगत हस्तरे हस्तक्षेप कर उपयुक्त
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ କିମ୍ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନିବେଦନ କରିଛନ୍ତି। ନମ୍ବର 6 ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଆଜି ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 10 ତାରିଖରେ ଅବପାତ ରୂପ ନେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବପାତ ଡିପ୍ରେସନ୍ ଅବସ୍ଥାରେ ସ୍ଥଳଭାଗକୁ ପ୍ରବେଶ କରିବ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 10 ତାରିଖରୁ ପାଗ ବଦଳିବା ସହ ବର୍ଷା ହେବ। 11 ତାରିଖରୁ ବର୍ଷା ବଢ଼ିବ। ପ୍ରବଳରୁ ପ୍ରବଳ ବର୍ଷା ହେବ। 13 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ 11 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କନ୍ଧମାଳ ମାଲକାନଗିରି କୋରାପୁଟ ରାୟଗଡ଼ାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଛି ଏବଂ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 7 ରାଜ୍ୟରେ ପୁଣି 16 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 16 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ କଳାହାଣ୍ଡି ମୟୂରଭଞ୍ଜ ଓ ନୟାଗଡ଼ରୁ 2 ଜଣ ଲେଖାଏଁ ଅଛନ୍ତି। ସେହିପରି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 8 ମହାମାରୀ କଟକଣା ଭିତରେ ଖୋଲିପାରେ ସମସ୍ତ ପ୍ରକାରର ଧର୍ମାନୁଷ୍ଠାନ। ରାଜ୍ୟର ସବୁ ଧର୍ମର ଧର୍ମାନୁଷ୍ଠାନ ଖୋଲିବା ବ୍ୟବସ୍ଥା ନେଇ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ମହାମାରୀ କଟକଣା ଭିତରେ ବ୍ୟବସ୍ଥା କରି ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାମାରୀ ସଂକ୍ରମଣ ଦୃଷ୍ଟିକୁ ପର୍ଯ୍ୟାୟ ଭିତ୍ତିରେ ଖୋଲିବା ବ୍ୟବସ୍ଥା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ପୂର୍ବରୁ ଦେବଦତ୍ତ ଭିତ୍ତିରେ ଅଧୀନରେ ଥିବା ମନ୍ଦିର ଖୋଲିବା କଥା କହିଥିଲେ। ତେବେ ମନ୍ଦିର ଖୋଲିବାକୁ ନେଇ ପୂର୍ବରୁ ଅନେକ ପ୍ରତିବାଦ କରାଯାଇଛି। ତେବେ ମହାମାରୀ କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ଦାବି ହେବା ପରେ ଏବେ ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 9 ସମ୍ପୂର୍ଣ୍ଣ ଡିଜିଟାଲ ରୂପରେ ନୋଏଡାରେ ହେବ ଏସିଆର ସବୁଠୁ ବଡ଼ ଏୟାରପୋର୍ଟ। ଏସିଆର ସବୁଠାରୁ ବଡ଼ ଜେୱର ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପଥ ଏବେ ସହଜ ହେବାକୁ ଯାଉଛି। ଏହି ଏୟାରପୋର୍ଟର ନିର୍ମାଣ ପାଇଁ ସୁଇଜରଲ୍ୟାଣ୍ଡର ୟୁରିସ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଏଜି ଏବଂ ଯମୁନା ଅଥରିଟି ଅଫ୍ ଗୌତମ ବୁଦ୍ଧ ନଗର ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତେବେ ଏହି ଏୟାରପୋର୍ଟରେ ପାଖାପାଖି ନିର୍ମାଣରେ 29,500 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସୂଚନା ଥାଉ କି ଏହି ବିମାନ ବନ୍ଦର ବିଶ୍ୱର ଅତ୍ୟାଧୁନିକ ତଥା ନୂତନ ଟେକ୍ନୋଲୋଜିରେ ନିର୍ମାଣ ହେବ। ତେବେ ସେତିକି ନୁହେଁ, ଏହା ପୁରା ଉତ୍ତର ଭାରତ ପାଇଁ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ ଏବଂ ଏହାଦ୍ୱାରା ମୋଟା ଅଙ୍କର ରୋଜଗାର ମଧ୍ୟ ମିଳିବ ଏବଂ ଯୁବପିଢ଼ିମାନଙ୍କର ପଦୋନ୍ନତିର ରାସ୍ତା ଖୋଲିବ। ନମ୍ବର 10 ଲଗାତାର ତୃତୀୟ ଦିନ ପାଇଁ ଖସିଲା ସୁନାର ଦାମ। ସୁନା ଦାମ ଲଗାତାର ତୃତୀୟ ଦିନ ପାଇଁ ଖସିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଦାମ ହ୍ରାସ ହେବା ପରେ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗୁରୁବାର ମଲ୍ଟିପୁଲ ଏକ୍ସଚେଞ୍ଜ ସୁନା ଏବଂ ରୂପା ଦାମ ଲଗାତାର ତୃତୀୟ ଦିନ ପାଇଁ ହ୍ରାସ ଘଟିଛି। ତେବେ ବୁଧବାର ଦିଲ୍ଲୀ ସରଫା ବଜାରରେ ସୁନାର ଦାମ 694 ଟଙ୍କା ଶସ୍ତା ହୋଇଥିଲା। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ ଗୋଲ୍ଡ ଦାମ ନିଜ ରେକର୍ଡ ସ୍ତରରୁ ହ୍ରାସ ପାଇ 50,000 ଟଙ୍କା ସ୍ତରକୁ ଖସି ଆସିଛି, ଯାହା ଦୀପାବଳି ସୁଦ୍ଧା ସୁନା ଦାମରେ କୌଣସି ବଡ଼ ପରିବର୍ତ୍ତନ ହୋଇନପାରେ। ତେବେ ଦୀପାବଳିରେ ସୁନାର ଦାମ 50,000 ଟଙ୍କାରୁ 52,000 ଟଙ୍କା ପ୍ରତି 10 ଗ୍ରାମ ପାଖାପାଖି ରହିପାରେ ବୋଲି ସେମାନେ କହିଛନ୍ତି। ନମ୍ବର 11 ଆସିଲା ଏଟିଏମ୍ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଅନେକ ସମୟରେ ଏଟିଏମ୍ର ଟଙ୍କା ଉଠାଣକୁ ନେଇ ଗ୍ରାହକମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ କେତେବେଳେ ଏଟିଏମ୍ରେ ଟଙ୍କା ନଥାଏ କିମ୍ବା ଟଙ୍କା ଉଠି ନଥିଲେ ମଧ୍ୟ ଆକାଉଣ୍ଟକୁ ଟଙ୍କା କଟିଥିବା ମେସେଜ ଆସିଥାଏ। ତେବେ ଗ୍ରାହକଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ପାଇବା ପାଇଁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଗ୍ରାହକଙ୍କୁ ଆଉ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବ୍ୟାଙ୍କଗୁଡ଼ିକ ଏପରି ଭୁଲ ପାଇଁ ଦେବେ ଜରିମାନା। ତେବେ ଭାରତ ରିଜର୍ଭ ବ୍ୟାଙ୍କ ଆର୍ବିଆଇ କହିଛି ଯେ ଯଦି ଗ୍ରାହକଙ୍କ ଟଙ୍କା ବ୍ୟାଙ୍କ ଠିକ୍ ସମୟରେ ଫେରସ୍ତ ନ କରେ ତେବେ ସେମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ ବୋଲି ଆର୍ବିଆଇ କହିଛି। ନମ୍ବର 12 ରୁଷର ମହାମାରୀ ଟିକାକୁ ଭାରତରେ ବଡ଼ ଝଟକା। ରୁଷର ମହାମାରୀ ଟିକା ସ୍ପୁଟନିକ୍ ଭିକୁ ଭାରତରେ ବଡ଼ ଝଟକା ଲାଗିଛି। ତେବେ ରୁଷର କମ୍ପାନୀ ସହ ଚୁକ୍ତି କରି ଭାରତର ଡକ୍ଟର ରେଡ୍ଡି ଲାବୋରେଟୋରୀ ଲି ଏହି ଟିକାକୁ ଏଠାକୁ ଆଣିଛି। ତେବେ ସଂସ୍ଥା ପକ୍ଷରୁ ଟିକାର ବିଶାଳ ସଂଖ୍ୟାରେ ପରୀକ୍ଷା କରିବାକୁ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ତେବେ ଭାରତର ଡ୍ରଗ୍ସ ରେଗୁଲେଟରୀ ବଡି ଏହାକୁ ଆଗ୍ରହୀ ପ୍ରକାଶ କରିଦେଇଛି। ତେବେ ସଂସ୍ଥା ପକ୍ଷରୁ ପ୍ରଥମ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଟିକାର ପରୀକ୍ଷା କରିବାକୁ ଡକ୍ଟର ରେଡ୍ଡି ଲାବୋରେଟୋରୀ ଲି କହିଛି ଏବଂ କେନ୍ଦ୍ରୀୟ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ବିଶେଷଜ୍ଞ ପ୍ୟାନେଲ କହିଛି ଯେ ବିଦେଶରେ ଏହି ଟିକାର ପରୀକ୍ଷା କରାଯାଇଥିବା କୁହାଯାଇଛି। ହେଲେ ଏହା କେତେ ସୁରକ୍ଷିତ ଏବଂ ଏହା ନେବା ଦ୍ୱାରା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ପରିମାଣର ବଢ଼ୁଛି ସେ କଥା କେହି ବି ଜାଣିନାହାନ୍ତି। ତେବେ ଏ ସମ୍ପର୍କରେ ଟିକାର ପରୀକ୍ଷା କରିବାକୁ ଦେଇ ବିସ୍ତୃତ ତଥ୍ୟ ଦେଇନାହିଁ। ସେହିପରି ପୂର୍ବରୁ ଟିକାର ପରୀକ୍ଷାରେ କୌଣସି ଭାରତୀୟ ମଧ୍ୟ ସାମିଲ ହୋଇନଥିଲେ ବୋଲି କହିଛି। ତେଣୁକରି
ବର୍ତ୍ତମାନ ସ୍ଥିତିରେ ଟିକାର ବିଶାଳ ଟେଷ୍ଟିଂ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଭାରତ କହିଛି। ନମ୍ବର 13 ଆସିଲା ଏବେ ବି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର, ଯାହାକି ଯୋଗ୍ୟ ପରିବାରଙ୍କ ପାଇଁ ଏ ଖବରଟି ହେଲ୍ପ ରହିବ। ତ ଫ୍ରେଣ୍ଡସ୍ ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସମସ୍ତଙ୍କୁ କିମ୍ବା ଯୋଗ୍ୟ ପରିବାରଙ୍କୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 1,30,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା, ଯାହାକି ଚଳିତ ମାସ ଶେଷ ଆଡ଼କୁ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରୁ ପୁଣି ସମସ୍ତ ଓଡ଼ିଶାର ପ୍ରାୟ 2 ଲକ୍ଷରୁ ଅଧିକ ହିତାଧିକାରୀ କିମ୍ବା ଯୋଗ୍ୟ ପରିବାରଙ୍କୁ ପୁଣି ମିଳିବାକୁ ଯାଉଛି ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବଂ ଯେଉଁମାନଙ୍କର ମାଟି ଘର ମଧ୍ୟ ବର୍ଷା ଯୋଗୁଁ କିମ୍ବା ଯେକୌଣସି କାରଣରୁ ନଷ୍ଟ ହୋଇଯାଇଥିବ ସେମାନେ ଏବେ ମଧ୍ୟ ଚାହିଁଲେ ଏବେ ଆବେଦନ କରିପାରିବେ, ଯାହାକି ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ଆପଣ ସିଧାସଳଖ ଦରଖାସ୍ତ ଲେଖି ଏଥିରେ ସିଧାସଳଖ ଆପଣ ଆବେଦନ କରିପାରିବେ। ନମ୍ବର 14 ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଲକଡାଉନରେ ବୁକ୍ ହୋଇଥିବା ଫ୍ଲାଇଟ୍ ଟିକେଟ୍ ପାଇଁ ଯାତ୍ରୀଙ୍କୁ ଏବେ ଏହାର ରିଫଣ୍ଡ ମିଳିବ। ମାତ୍ର ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିଲା ଯେ ଏୟାରଲାଇନ୍ସ କେଉଁ ଆଧାରରେ ଟଙ୍କା ଫେରସ୍ତ କରିବ। ମାତ୍ର ଏବେ ଏହି ଦ୍ୱନ୍ଦ୍ୱ ଦୂର ହୋଇଛି। ତେବେ ଲକଡାଉନ ବେଳେ ଯେଉଁ ଫ୍ଲାଇଟ୍ ରଦ୍ଦ ହୋଇଯାଇଥିଲା ତାର ଟିକେଟ୍ ମୂଲ୍ୟରେ ରିଫଣ୍ଡକୁ ନେଇ ଡିଜିସିଏ ବୁଧବାର ବିସ୍ତୃତି ନିର୍ଦ୍ଦେଶ ଜାରି କରିସାରିଛନ୍ତି। ତେବେ 6 ଦିନ ତଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ମାର୍ଚ୍ଚ 25 ଏବଂ ମେ 24 ମଧ୍ୟରେ ବାତିଲ ହୋଇଥିବା ବିମାନ ଟିକେଟ୍ ପାଇଁ ଯାତ୍ରୀଙ୍କୁ ତତ୍କାଳ ପୁରା ରିଫଣ୍ଡ ମିଳିବ ଏବଂ ଏହା ସହ କୋର୍ଟ ରିଫଣ୍ଡ ଏବଂ କ୍ରେଡିଟ୍ ସେଲ୍ ବାବଦରେ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 25ରୁ ମେ 24 ମଧ୍ୟରେ ଯେଉଁ ଯାତ୍ରୀ ଟିକେଟ୍ ବୁକ୍ କରିଥିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 25 ପୂର୍ବରୁ ଯେଉଁମାନେ ଟିକେଟ୍ କରିଥିବେ ମାତ୍ର ସେମାନଙ୍କ ଯାତ୍ରା ଅବଧି ମେ 24 ପର୍ଯ୍ୟନ୍ତ ଥିବା ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁ ଯାତ୍ରୀ ମେ 24 ତାରିଖ ପରେ ଯେକୌଣସି ସମୟ ଯାତ୍ରା ପାଇଁ ଟିକେଟ୍ ବୁକ୍ କରିଥିବେ ସେମାନଙ୍କୁ ଏଥିରେ ରିଫଣ୍ଡ ଟଙ୍କା ମିଳିପାରିବ। ନମ୍ବର 15 ମହାମାରୀ କାଳରେ ନିର୍ବାଚନୀ ସଭାରେ ଭିଡ଼ ବଢ଼ାଇବା ପାଇଁ ମିଳିଗଲା ଅନୁମତି। ମହାମାରୀ କାଳରେ ହେଉଥିବା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ତେବେ ଏହି ଗାଇଡଲାଇନ୍ ମୁତାବକ ନିର୍ବାଚନୀ ସଭାରେ ଅଧିକତମ 100 ଜଣ ଲୋକଙ୍କୁ ନେଇ ରହିଥିବା କଟକଣା ନେଇ ଉଠାଇ ନିଆଯାଇଛି। ତେବେ କେନ୍ଦ୍ରୀୟ ଗାଇଡଲାଇନ୍ ଅନୁସାରେ ଖୋଲା ପଡ଼ିଆରେ ନିର୍ବାଚନୀ ରାଲିରେ ଲୋକମାନେ ସାମିଲ ହେବା ଉପରେ କୌଣସି ରୋକ ଲାଗିବ ନାହିଁ ଏବଂ ବନ୍ଦ ସ୍ଥାନଗୁଡ଼ିକରେ ହଲ୍ରେ କ୍ଷମତା ଅନୁଯାୟୀ 50% ଲୋକ ସାମିଲ ହୋଇପାରିବେ, କିନ୍ତୁ ଏ ସମସ୍ତ ରାଜନୈତିକ ଆୟୋଜନରେ ମାସ୍କ ସାନିଟାଇଜ ଏବଂ ସୋସିଆଲ ଡିଷ୍ଟାନ୍ସ ଗାଇଡଲାଇନ୍ ପାଳନ ପାଇଁ ଅନିବାର୍ଯ୍ୟ ରହିଛି। ନମ୍ବର 16 ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ସହାୟତା ଘୋଷଣା କଲା IOCL। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ସହାୟତା ଘୋଷଣା କଲା ଭାରତ ତୈଳ ନିଗମ IOCL। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ କମ୍ପାନୀ ଏହି ସହାୟତା ରାଶି ଘୋଷଣା କରିଛି। ତେବେ ବିସ୍ଫୋରଣ ଘଟଣାରେ ମୃତାହତ, ଗୁରୁତର ଆହତ ଏବଂ ଆହତଙ୍କ ପ୍ରତି ସହାୟତା ରାଶି ଘୋଷଣା ହୋଇଛି। ତେବେ IOCL ଘୋଷଣା କରିଥିବା ସହାୟତା ରାଶି ଅନୁସାରେ ମୃତକ ପରିବାରଙ୍କୁ 8 ଲକ୍ଷ ଟଙ୍କା ସହାୟତା, ସେହିପରି ଗୁରୁତର ଆହତଙ୍କର 4 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ ବୋଲି IOCL ଘୋଷଣା କରିଛି। ନମ୍ବର 17 ଆସିଲା କାଲିଆ ଯୋଜନାରେ ବହୁତ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାରେ ବହୁତ ବଡ଼ ଖବର। ତେବେ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏହି ଯୋଜନାରେ ଏବେ 90% ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଯାଞ୍ଚ ସରିଗଲାଣି। ତେଣୁକରି ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଏବେ ଷ୍ଟେଟ୍ ଲେଭଲ୍ ପେଣ୍ଡିଂ ଥିଲା, ଏବେ ଚାହିଁଲେ ଆପଣଙ୍କ ଡକୁମେଣ୍ଟକୁ ଆପଣ ଏଥିରେ ଆଧାର କାର୍ଡ଼ ସାହାଯ୍ୟରେ କିମ୍ବା ଆପଣଙ୍କ ଟୋକନ ନମ୍ବର ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଏବଂ ଆଉ ମଧ୍ୟ ସୂଚନା ମିଳୁଛି କି ଏହି ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ଯାଞ୍ଚ ସରି ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତେଣୁକରି ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।